ଝାମ୍ପୁରା କାଉ ଉଡ଼ି ଉଡ଼ି ଯାଇ ଚିଲ ପାଖରେ ପହଞ୍ଚିଲା। ମାଲିକ ମାଲିକ ଉଠ, ଏ ମାଲିକ ଶୋଇବାର ଟାଇମ ନାହିଁ। ହେ ସେଠି ପରା ତୁମକୁ ଜେଲରେ ପୁରେଇବାର ପ୍ଲାନ୍ ଚାଲିଛି। ତୁମେ ଏଠି ଘୋଡ଼ା ବିକିକି ଶୋଇଛ। କଣ ହେଲା ଝାମ୍ପୁରା, ତୁ କଣ ବକ୍ ବକ୍ କରୁଛୁ? କାହିଁକି ଉଠେଇଲୁ ମତେ? ମୁଁ ମୋ ଗୋରୀର ସ୍ୱପ୍ନ ଦେଖୁଥିଲି। ସେଠି ପରା ତୁମକୁ ଟପକାने का प्लान ଚାଲିଛି। ତୁମ ଇଧର ଘୋଡ଼ା ବେଚ ସୋରିଲା। କଣ କହିଲୁ? ଦେଖିବୁ ଏବେ ତତେ ଏଇଠି ମୋଡ଼ିକି ଖାଇଦେବି। अरे सही में मालिक, तुम्हारी छमिया पुलिस पाखକୁ ଯାଉଛି। ତା ମାମୁଁ ପା ପୋଲିସରେ ଅଛି। अरे से पांडुराम पुलिस पाखକୁ ଯାଉଛି। ତାର ମୋର ପୁରୁଣା ହିସାବ ଅଛି, ତାକୁ ବି ଦେଖିନେବି। ଏଇଠି ଶୁଣୁଛ, ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ, ଆଉ ସାଙ୍ଗମାନଙ୍କୁ ଏ ଭିଡ଼ିଓଟା